ଭାରତର ଉସେନ ବୋଲ୍ଟକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। କର୍ଣ୍ଣାଟକର କମ୍ବାଲ ଜକି ବା ମଇଁଷି ଦୌଡ଼ର କ୍ରୀଡ଼ାବିତ୍ ଶ୍ରୀନିବାସ ଗୌଡ଼ଙ୍କୁ ଭାରତର ଉସେନ ବୋଲ୍ଟ ବୋଲି କୁହାଯାଉଛି। ପାରମ୍ପରିକ କ୍ରୀଡ଼ା କମ୍ବାଲ ପ୍ରତିଯୋଗିତାରେ ଶ୍ରୀନିବାସ 145 ମିଟର ଦୂରତା 13.62 ସେକେଣ୍ଡରେ ଅତିକ୍ରମ କରିଥିବା ବେଳେ ଏହି ବେଗକୁ ବିଶ୍ୱର ଦ୍ରୁତତମ ଧାବକ ଉସେନ ବୋଲ୍ଟଙ୍କ ସହ ତୁଳନା କରାଯାଉଛି। 100 ମିଟର ଦୌଡ଼ରେ ଟ୍ରାକ୍ରେ ବୋଲ୍ଟ 9.58 ଟାଇମିଂ ହାସଲ କରିଥିବା ବେଳେ ଶ୍ରୀନିବାସ କିନ୍ତୁ ସମାନ ଦୂରତାକୁ ପାଣି କାଦୁଅ ଜମିରେ ପ୍ରତିଯୋଗିତାରେ 9.55 ସେକେଣ୍ଡରେ ହାସଲ କରିଥିବା କୁହାଯାଉଛି। ଶ୍ରୀନିବାସ ଚର୍ଚ୍ଚାକୁ ଆସିବା ପରେ ତାଙ୍କୁ ଉପଯୁକ୍ତ କୋଚିଂ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଅଧୀନରେ ତାଙ୍କୁ କୋଚିଂ ସୁଯୋଗ ଦିଆଯିବ ବୋଲି କ୍ରୀଡ଼ାମନ୍ତ୍ରୀ ସୂଚନା ଦେଇଛନ୍ତି। ଭାରତର ଉସେନ ବୋଲ୍ଟକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। କର୍ଣ୍ଣାଟକର କମ୍ବାଲ ଜକି ବା ମଇଁଷି ଦୌଡ଼ର କ୍ରୀଡ଼ାବିତ୍ ଶ୍ରୀନିବାସ ଗୌଡ଼ଙ୍କୁ ଭାରତର ଉସେନ ବୋଲ୍ଟ ବୋଲି କୁହାଯାଉଛି। ପାରମ୍ପରିକ କ୍ରୀଡ଼ା କମ୍ବାଲ ପ୍ରତିଯୋଗିତାରେ ଶ୍ରୀନିବାସ 145 ମିଟର ଦୂରତା 13.62 ସେକେଣ୍ଡରେ ଅତିକ୍ରମ କରିଥିବା ବେଳେ ଏହି ବେଗକୁ ବିଶ୍ୱର ଦ୍ରୁତତମ ଧାବକ ଉସେନ ବୋଲ୍ଟଙ୍କ ସହ ତୁଳନା କରାଯାଉଛି। 100 ମିଟର ଦୌଡ଼ରେ ଟ୍ରାକ୍ରେ ବୋଲ୍ଟ 9.58 ଟାଇମିଂ ହାସଲ କରିଥିବା ବେଳେ ଶ୍ରୀନିବାସ କିନ୍ତୁ ସମାନ ଦୂରତାକୁ ପାଣି କାଦୁଅ ଜମିରେ ପ୍ରତିଯୋଗିତାରେ 9.55 ସେକେଣ୍ଡରେ ହାସଲ କରିଥିବା କୁହାଯାଉଛି। ଶ୍ରୀନିବାସ ଚର୍ଚ୍ଚାକୁ ଆସିବା ପରେ ତାଙ୍କୁ ଉପଯୁକ୍ତ କୋଚିଂ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଅଧୀନରେ ତାଙ୍କୁ କୋଚିଂ ସୁଯୋଗ ଦିଆଯିବ ବୋଲି କ୍ରୀଡ଼ାମନ୍ତ୍ରୀ ସୂଚନା ଦେଇଛନ୍ତି।